ତା ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନବରାତ୍ରିର ଦ୍ୱିତୀୟ ଦିନ। ମା ଆଜି ବ୍ରହ୍ମଚାରୀ ରୂପରେ ପୂଜା ପାଉଛନ୍ତି। ବ୍ରହ୍ମଚାରୀ ମା ନିୟମ, ସଂଯମ, ପବିତ୍ରତାର ପ୍ରତୀକ। ସେ ତ୍ୟାଗ ଓ ଧୈର୍ଯ୍ୟର ମଧ୍ୟ ପ୍ରତୀକ। ଏହିସବୁ ଗୁଣ ଯଦି ଆମେ କିଛି ଗ୍ରହଣ କରିବା ବା ନିଜ ଜୀବନରେ ଆପଣେଇବା ତାହେଲେ ଆମ ଜୀବନ ବହୁତ ସରସ ସୁନ୍ଦର ହୋଇଯିବ। ତେବେ ଆଜିର ଟିପ୍ସ ହେଉଛି ଆମେ ସକାଳୁ ଉଠିବା ସାଙ୍ଗେ ସାଙ୍ଗେ ମୋବାଇଲକୁ ଦେଖିବା ନାହିଁ, ଧ୍ୟାନ କରିବା, ଭଗବାନଙ୍କୁ କୃତଜ୍ଞତା ଜଣାଇବା। ତାପରେ ଆପଣ ସାତ୍ଵିକ ଖାଦ୍ୟ ଖାଆନ୍ତୁ, ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। 2-3 ଜଣ ଲୋକଙ୍କୁ ଆଜି ସ୍ୱାଗତ କରନ୍ତୁ, ଫଳରେ ଆପଣଙ୍କ ଶରୀରରେ ପଜିଟିଭ୍ ଏନର୍ଜି ଜାଗ୍ରତ ହେବ। ଏବଂ ଆଫର୍ମେସନ୍ କରନ୍ତୁ, ମୋର ଜୀବନ ପବିତ୍ର, ମୁଁ ମୋର ଅଭ୍ୟାସ ସୁସ୍ଥ। ଏଇଭଳିଆ ଆଫର୍ମେସନ୍ ନିଜ ମନ ନିଜ ପାଇଁ କରନ୍ତୁ। ଆଶା କରୁଛି ଟିପ୍ସ ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ କରିବେ ଏବଂ ତା'ର ଫଳାଫଳ ମଧ୍ୟ ଆପଣ ଭଲ ଭାବରେ ପାଇପାରିବେ। ଧନ୍ୟବାଦ, ନମସ୍କାର।